प्रकाश स्वागत कर मो यूट्यूब चैनल को। आज मु बाहरी जरीपुर हनुमान दर्शन करने। ଜରିପୁଟୁ ଗ୍ରାମ ପାର୍ଶ୍ୱରେ ଏକ ମୁଣ୍ଡିଆ ଅଛି ଯାହାର ନାମ ତନ୍ତ ମୁଣ୍ଡିଆ। ସେ ମୁଣ୍ଡିଆ ଉପରେ ହନୁମାନ ମନ୍ଦିର ଅଛି, ଯାହାକି ଜରିପୁଟୁ ଗ୍ରାମ ପାର୍ଶ୍ୱରେ ସେ ମୁଣ୍ଡିଆଟି ଅଛି। ସେଥିପାଇଁ ସେ ହନୁମାନଙ୍କ ମନ୍ଦିର ନାମ ଜରିପୁଟ ହନୁମାନ। ହନୁମାନ ମନ୍ଦିର ବାମ ପାର୍ଶ୍ୱରେ ଏକ ଗଣେଶଙ୍କର ଛୋଟ ମନ୍ଦିରଟି ଅଛି। ମୁଣ୍ଡିଆର ଚାରିପଟ ଯାକ ଘଞ୍ଚ ଜଙ୍ଗଲ, ଯାହାକି ଏ ଜଙ୍ଗଲ ଦେଖି ଅପୂର୍ବ ଆନନ୍ଦ ଲାଗୁଛି। ପୁରୁଣା ରାସ୍ତା, ଗ୍ରାମବାସୀ ମାନେ ଏଇ ବାଟେ ଆସୁଛନ୍ତି। ଦର୍ଶନ ସାରି ଫେରିବା ସମୟରେ ଦେଖିଲି ଏକ ଲୋକ ବସିକି ରାମାୟଣ ଗୀତ ଶୁଣୁଛି। ତା ପାଖରେ ଏକ ଜଙ୍ଗଲରୁ ମୟୂର ଆସି କିଭଳି ଭାବେ ରାମାୟଣ ଗୀତ ଶୁଣୁଛି ଦେଖନ୍ତୁ।
ଆଜିର ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ।